দীর্ঘ 70 বর্ষ ভিতরে আজ 1947 বছর এই দেশে স্বাধীন হয়েছি। আজ 2017 আমাকে মাত্র গোটায় মাসে বাকি। ତେଣୁ 70 ବର୍ଷ ଭିତରେ କୌଣସି ବି ସରକାର ଏ ଦେଶର ଛାତ୍ରମାନଙ୍କ ପାଇଁ ଆଇନ ପ୍ରଣୟନ କରିବାକୁ ନିଜକୁ ଉଚିତ ମନେ କରିନାହିଁ। ତେଣୁ ଆମେ ଓଡ଼ିଶା ମୋଟର ଚାଳକ ସଂଘ ଡ୍ରାଇଭର ହିତ ଉଦ୍ଦେଶ୍ୟରେ ଆଜି ନିଜକୁ ରାଜନୈତିକ କର୍ତ୍ତବ୍ୟ ଅନୁଭବ କରୁଛି। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥ ମହିମାମୟ ପତିତ ପାବନ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳ ତଳେ ଆମେ ଆଜି ପ୍ରଦୀପ ପ୍ରଜ୍ୱଳନ କରି ଓଡ଼ିଶା ମୋଟର ଚାଳକ ଭାଇମାନଙ୍କ ମଙ୍ଗଳ କାମନା ଉଦ୍ଦେଶ୍ୟରେ ଆମେ ଏ ପ୍ରଭୁଙ୍କ ନିକଟରେ ବିନମ୍ର ନିବେଦନ କରୁଅଛୁ। ଓଡ଼ିଶା ମୋଟର ଚାଳକ ସଂଘ ଜିନ୍ଦାବାଦ, ଓଡ଼ିଶା ମୋଟର ଚାଳକ ସଂଘ ଜିନ୍ଦାବାଦ। ବନ୍ଦେ ବନ୍ଦେ ଭାରତ ମାତା କି, ଭାରତ ମାତା କି। ଡ୍ରାଇଭର ମାନଙ୍କ ପାଇଁ କଲ୍ୟାଣ ଆଇନ ପ୍ରଣୟନ କରିବା ଆମର ଦାବି। ଡ୍ରାଇଭର ମାନଙ୍କ ପାଇଁ ସାମାଜିକ ସୁରକ୍ଷା କଲ୍ୟାଣ